ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଚକାପଥା ଗାଁର ଦୈତାରୀ ପାରିକଙ୍କ 30 ବର୍ଷୀୟ ପୁଅ ସନ୍ତୋଷ ପାରିକ ଦୁର୍ଘଟଣାରେ ଗୁରୁତର ହୋଇ କୋମା ଅବସ୍ଥାରେ ଭୁବନେଶ୍ୱରର ଏକ ଘରୋଇ ମେଡିକାଲରେ ଆଇସିୟୁରେ ଭର୍ତ୍ତି ହୋଇ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ବାପା ମା' ପତ୍ନୀ ଏବଂ 1.5 ବର୍ଷର ଝିଅକୁ ନେଇ ସନ୍ତୋଷଙ୍କ ଛୋଟିଆ ପରିବାର। ସନ୍ତୋଷ ଏକ କାଠ ଦୋକାନରେ କାମ କରି ଯାହା କିଛି ରୋଜଗାର କରନ୍ତି ନିଜ ପରିବାର ଚଳାଇବାକୁ କଷ୍ଟ ହୋଇଥାଏ। ତାଙ୍କ ବାପା ରୋଗରେ ପଡ଼ି ଏବେ ଶଯ୍ୟାଶାୟୀ ହୋଇଥିବା ବେଳେ ମା ମାନସିକ ବିକାରଗ୍ରସ୍ତ ରୋଗୀ। ପରିବାରର ଅବସ୍ଥା ଭଲ ନଥିବା ବେଳେ ସନ୍ତୋଷଙ୍କ ଚିକିତ୍ସା ପାଇଁ 8-10 ଲକ୍ଷ ଟଙ୍କା ଆବଶ୍ୟକ ଥିବା ଡାକ୍ତର କହିଛନ୍ତି। ଫଳରେ ସନ୍ତୋଷଙ୍କ ଚିକିତ୍ସା ପାଇଁ ଗାଁର ଗ୍ରାମବାସୀମାନେ ଏକଜୁଟ ହୋଇ ଗାଁ ଗାଁ ବୁଲି ଚାଉଳ ଟଙ୍କା ଭିକ୍ଷା ମାଗୁଥିବା ଦେଖିବାକୁ ମିଳିଛି। ମୋର ଗୋଟେ ଭାଇ ବାପା ହେଉଛନ୍ତି ଡାଇବେଟିସ୍ ପେସେଣ୍ଟ। ମୋର ଆଉ କେହି ଭାଇଙ୍କର ଆଉ କେହି ସା ଭରସା ନାହାନ୍ତି। ଆଉ ମୋ ଭାଇଙ୍କ ଆକ୍ସିଡେଣ୍ଟ ହେଇକି 3-4 ଦିନ ହେଲା ହେଉଛି। ତାଙ୍କର ମାନେ ସେନ୍ସ ଆସୁନାହିଁ। ଆଉ ବାପା ମା' ଏମିତି ଘରେ କାନ୍ଦୁଛନ୍ତି। ଘରେ ବହୁତ ସମସ୍ୟା, ମାନେ ପଇସା ପତ୍ରର କିଛି ସୁବିଧା କରାଯାଉ। ମୋ ଭାଇ ଯେମିତି ଆପଣଙ୍କ ଦୟାରୁ ଘରକୁ ଆସ। ସନ୍ତୋଷ ବାରିକ ବୋଲି ଗୋଟେ ପିଲା ଥିଲା, ତା ପିତା ବାପା ନାଁ ହେଉଛି ଦୈତାରୀ ବାରିକ। ଆଉ ସେଇ 2 ଦିନ ହେଲା ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇକି ତା'ର ବହୁତ ସାଂଘାତିକ ଅବସ୍ଥା, ବହୁତ କ୍ରିଟିକାଲ। ଆଉ ତେଣୁ ତାକୁ କିମ୍ସ ହସ୍ପିଟାଲରେ ଆଡ଼ମିଟ୍ କରାଯାଇଛି। ଆଉ ଭୁବନେଶ୍ୱରରେ ଆମେ ପ୍ରାଇଭେଟ୍ ହସ୍ପିଟାଲରେ ବାଧ୍ୟ ହୋଇକି ଏଥିପାଇଁ ଭର୍ତ୍ତି କଲୁ ଯେ ଆମର ଗଭର୍ଣ୍ଣମେଣ୍ଟରେ କୌଣସି ଆୟୁଷରେ ସୁବିଧା ମିଳିଲାନି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆଉ ସମସ୍ତେ ଏ ପିଲାଟିକୁ ସାହାଯ୍ୟ କରନ୍ତୁ। କିଛି ଗାଁରୁ ବୁଲିକି ଆଦେଇ ଉଦା କରିକିରି କିଛି ବି ପଠାଇଛୁ। ଆଉ ତାପରେ ଯଦି ସରକାରୀ ସାହାଯ୍ୟ କିଛି ମିଳିବ ତାହେଲେ ଛୁଆଟି କେମିତି ଭଲ ହେବ, ଇଏ କରିବ, ଆଉ ସେଇ ଚେଷ୍ଟା କରୁଛୁ। ଆଉ ତାଙ୍କ ଘର ଚଳିବ ସେଇ ଖଟିକିରି ଆଣିକି ଚଳାଉଥିଲା। ବାପ ତ ଡାଇବେଟିସ୍, ସିଏ ବି ଗୁଡ଼ର ମାନେ ତା'ର ଘା ହେଇଯାଇଛି, ଚାଲବୁଲ କରିପାରୁନି। ବାପ ଥିରି ବସିଛି, ଆଉ କ'ଣ କରିପାରିବା? ସରକାରୀ ଯଦି କିଛି ଅନୁଦାନ ଦିଅନ୍ତି ତାହେଲେ ଆମେ ଉପକୃତ ହୁଅନ୍ତୁ। ସେ ଗୋଟେ ପିଲା ଆକ୍ସିଡେଣ୍ଟ ହେଲା ଚକାପଦାର ପିଲା, ଗୋଟେ ଆକ୍ସିଡେଣ୍ଟ ହେଲା ଗଣ୍ଡିପେଟରେ। ତାଙ୍କର ପରିସ୍ଥିତି ବହୁତ ଖରାପ, ତାଙ୍କ ବାପାଙ୍କର ବି ସକ୍ଷମ ନାହିଁ ଇଏ କରିବା ପାଇଁ, ସକ୍ଷମ ନଥିବାରୁ ଆମେ ଗାଁ ଗାଁ ବୁଲିକି ଆଦେ କରୁଛୁ। କାହିଁକି ସେ କିମ୍ସ ହସ୍ପିଟାଲରେ ଅଛନ୍ତି, ବହୁତ ପଇସା, ଗୁଡ଼ାଏ ପଇସା ଲାଗିବ। ଆମେ ଟିକେ ସାହାଯ୍ୟ ମାଗୁଛୁ, ଘର ଘର ବୁଲିକି ସାହାଯ୍ୟ ମାଗୁଛୁ। ଆଉ ସନ୍ତୋଷ ଏବେ କୋମାରେ ଆଇସିୟୁରେ ଥିବାବେଳେ ତାଙ୍କର ଅପରେସନ୍ ପାଇଁ 2 ଲକ୍ଷ ଟଙ୍କା ଆବଶ୍ୟକ ଥିବାରୁ ସନ୍ତୋଷଙ୍କ ଗ୍ରାମବାସୀମାନେ ସ୍ଥାନୀୟ ରାଜନେତା, ପ୍ରଶାସନ ଏବଂ ସ୍ୱେଚ୍ଛାସେବୀ ସଂଗଠନମାନଙ୍କୁ ସହାୟତାର ହାତ ବଢ଼ାଇବାକୁ ଆକୁଳ ନିବେଦନ କରିଛନ୍ତି। ପିଲାର ଅସୁବିଧାରେ ପଡ଼ିଛି, ଯାହା ମାଗୁଛନ୍ତି ପଇସା ଚାଉଳ ଯାହା ସକ୍ଷମ ପାଇଲା ଦେଉଛୁ। ଆଉ ବହୁତ ପରିସ୍ଥିତି ଖରାପ, ବ୍ରେନ୍ ମାଡ଼ ହେଇଯାଇଛି, ଆଖି ନଷ୍ଟ ହେଇଯାଇଛି, ଅପରେସନ୍ ହେବ, ଯାହା ପାଉଛୁ ତାହା ଦେଉଛୁ। ଆଉ ଯାହା ସମସ୍ତେ ଆମେ ଏକଜୁଟ ହେଇକି ମାଗଣା କରିକି ଆମେ ସାହାଯ୍ୟ କିଛି କରୁଛୁ, ଆଉ ଲୋକ ବି ସାହାଯ୍ୟ କରୁଛନ୍ତି, ଆମେ ବି ସାହାଯ୍ୟ କରୁଛୁ। ଆଉ 7 ଲକ୍ଷ ଭିତରେ ଡାକ୍ତର କହୁଛନ୍ତି 7 ଲକ୍ଷ ଭିତରେ ଖର୍ଚ୍ଚ ହେବ ବୋଲି। ତା ବାପା ମାଆ ବି ବହୁତ ହେଉଛି ମାନେ ସେଇ ଡାଇବେଟିସ୍ ଲୋକ, ତାକୁ ବି ବର୍ତ୍ତମାନ ଭଦ୍ରକରୁ ଏଇ 8 ଦିନ ହେଲା ଭଲ କରିକି ସେଇ ବି ପୁଅ ସେଇ ବୋଉ ଆଣିଛନ୍ତି। ତାର ଏସେଣ୍ଟ ରହିଛି, ମୋ ବହୁତ ଦୁଃଖିତ। ମୋର ଛୁଆ ଘର କତରେ ଆସିନେ, ମୋର ସେଇଟା ମୁଁ ଖୁସି ଚାହୁଁଛି। ପିଲାମାନେ ଆଦେ କରୁଛନ୍ତି, ଯାଉ ଯା ସକ୍ଷ ଦେବେ। ଏମିତି ବାପ ଛୁଆଟି ଭଲ ହେଇକି ଜାଣୁ ଆସିକି ଚାଲିବ, ଆମେ ଦେଖିବୁ। ସେ ଏଇରକମ ସେ ଦୁଃଖ ଦୁନିଆ କରି ଆଣିକି ବାପ ମାଆଙ୍କୁ ପୋଷେ। ଆଉ ସନ୍ତୋଷଙ୍କ ପରିବାରର ଦୁଃଖ ଶୁଣି ତାଙ୍କ ଚିକିତ୍ସା ପାଇଁ ଯଦି କୌଣସି ସ୍ୱେଚ୍ଛାସେବୀ ସଂଗଠନ କିମ୍ବା ବଦାନ୍ୟ ବ୍ୟକ୍ତିମାନେ ସହାୟତା ପ୍ରଦାନ କରିବାକୁ ଚାହୁଁଛନ୍ତି ତେବେ ସନ୍ତୋଷଙ୍କ ପତ୍ନୀ ନୟନା ବାରିକଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ଫୋନ୍ ପେ ମାଧ୍ୟମରେ ସହାୟତା କରିପାରିବେ। ବାଲେଶ୍ୱର ସିମୁଳିଆରୁ ମନୋଜ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।